ଆଜି ଆମେ ପ୍ରସ୍ତୁତ କରିବା ଓଲ ପିଠା। ଓଲ ପିଠା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଓଲକୁ ମୁଁ ଏଠି ସିଝାଇ ରଖିଛି। ସୋରିଷ ତେଲ, ଗୋଟେ ବଡ଼ ପିଆଜକୁ ଚପ୍ କରି କାଟି ରଖିଛି, ଅଳ୍ପ ଟିକେ କାପ୍ସିକମ୍କୁ କାଟିଛି, 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା, ଗୋଟେ ଛୋଟ ଚାମଚ ଗରମ ମସଲା, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଏବଂ 6ରୁ 7ଟି ରସୁଣ କଷା, ଅଳ୍ପ ଟିକେ ଅଦା ଏବଂ ଧନିଆ ପତ୍ରକୁ ନେଇ ତିଆରି କରିବା ଆଜିର ରେସିପି ଓଲ ପିଠା। ପ୍ରଥମେ ଓଲରୁ ଚପାକୁ ଛଡ଼ାଇ ଚିକଣ ଭାବେ ଚକଟି ନେବା। ଏବେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ ନେକ୍ସଟ ପ୍ରୋସେସକୁ ଯିବା। ଏକ ବଡ଼ ପାତ୍ର ନେବା। ଚକଟି ସାରିଲା ପରେ ପିଆଜ ଦେବା, କାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରସୁଣ ଛେଚା, ଅଦା ଛେଚାକୁ ପକାଇ ଭଲ ଭାବରେ ହାତରେ ଏମିତି ଗୋଳାଇ ନେବା। ଏବେ ଭଲ ଭାବରେ ଗୋଳାଇ ସାରିଲା ପରେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗ୍ୟାସ୍ ଅନ୍ କରି ତାୱାକୁ ଗରମ କରିନେବା। ତାୱା ଗରମ ହୋଇଗଲା ପରେ ସୋରିଷ ତେଲ ଦେବା। ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ତେଲ ଗରମ ହୋଇଗଲା ପରେ ଅଳ୍ପ ଜିରା ଦେବା। ଜିରାକୁ ହାଲକା ଲାଲ ହେବା ପାଇଁ ଛାଡ଼ିଦେବା। ଜିରା ଲାଲ ହୋଇଗଲା ପରେ ଚକଟି ରଖିଥିବା ଓଲକୁ ଛୋଟ ଛୋଟ ଗୋଲ କରି ଗରମ ତାୱାରେ ଦେବା। ଗୋଲ ଆପଣଙ୍କ ପସନ୍ଦ ଅନୁଯାୟୀ ବଡ଼ ସାନ କରିପାରିବେ। ବାକି ଓଲ ଗୁଡ଼ିକୁ ସେହିଭଳି ଛୋଟ ଛୋଟ ଗୋଲ କରି ଦେଇଦେବା। ଏବେ ଉପର ଭାଗରେ ପିଠାର ଅଳ୍ପ ଜିରା ଦେଇ ସୋରିଷ ତେଲ ଦେଇଦେବା। 2 ମିନିଟ୍ ଫ୍ରାଏ ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଡ଼ିଦେବା। 2 ମିନିଟ୍ ବର୍ତ୍ତମାନ ହୋଇଗଲା। ପିଠାକୁ ଓଲଟାଇ ଦେବା। ଓଲଟା ପାଖ ସିଝିବା ପାଇଁ ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ବର୍ତ୍ତମାନ ହୋଇଗଲା। ପ୍ରସ୍ତୁତ ହୋଇଗଲା ଆମର ଓଲ ପିଠା। ଏବେ ଗ୍ୟାସ୍କୁ ବନ୍ଦ କରିଦେଇ ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ରେସିପିରେ।